ହାଇ ସାଙ୍ଗମାନେ, ୱେଲକମ୍ ବ୍ୟାକ୍ ଟୁ ଆର୍ ଚ୍ୟାନେଲ୍ ଡିଜେ ହନୁମିକ୍ସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କର ଡିମାଣ୍ଡ ଥିଲା କି ଏକେମିକ୍ସରେ ଗୋଟେ ଭିଡ଼ିଓ କରନ୍ତୁ, ତ ଭାଇ ଆଜି ଫୋନ୍ କରିଥିଲେ। ତାଙ୍କର ଆଜି ଗଣେଶ ପୂଜା ପାଇଁ ସାଉଣ୍ଡ ଟେଷ୍ଟିଂ ହେଉଛି, କ'ଣ କେମିତି ସାଉଣ୍ଡ ଟେଷ୍ଟିଂ ହେଉଛି ଚାଲନ୍ତୁ ଯିବା ଦେଖିବା। ଚ୍ୟାନେଲ୍ ଟିକେ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଲାଇକ୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଚାଲନ୍ତୁ ଯିବା। ବର୍ତ୍ତମାନ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଚାରୁଛେ ଏକେମିକ୍ସ ଡିଜେ, ତାଙ୍କର ଆଜି ସାଉଣ୍ଡ ଟେଷ୍ଟିଂ ହବ। ତ ଆପଣ ବ୍ୟାସ ଶୁଣିକି ମୁଣ୍ଡ ଖରାପ ହେଇଯିବ, ଏମିତି ବ୍ୟାସ ଏକେମିକ୍ସର। ତ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ। ତ ଏକେମିକ୍ସ ଆଜି ସାଉଣ୍ଡ ଟେଷ୍ଟିଂ ହବ, ତ ଦେଖିବା କ'ଣ କେମିତି ସାଉଣ୍ଡ ଟେଷ୍ଟିଂ ହେଉଛି, ଚାଲନ୍ତୁ। Thank you.